ଆଜି ଆସନ୍ତୁ କଥା ହେବା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଆମର ଦେଖିବେ ଛୋଟ ପିଲାମାନେ ସବୁବେଳେ ଦେଖିବେ ଗୋଟେ ବହୁତ ଘର ଅଭ୍ୟାସ ଥାଏ ଆଙ୍ଗୁଳି ପାଟିରେ ପୁରେଇକି ରଖିବେ ଇଭିନ୍ ଶୋଉଛନ୍ତି ଆଙ୍ଗୁଳି ପାଟି ପୁରେ ଆପଣ ତ କାଢି ପକେଇବେ ସେ ପାଇଁ ପୁରେଇ ଦେବେ ଇଭିନ୍ ମାନେ ହ୍ୟାବିଟ୍ସ ମାନେ ଆପଣ ସେ କଥା ହେଉଛନ୍ତି ଆପଣ ଅନଉଛନ୍ତି ଛୋଟରୁ ଅଭ୍ୟାସ ଗୋଟେ ବୁଢ଼ା ଆଙ୍ଗୁଳି ବା କିଛି ଗୋଟେ ଆଙ୍ଗୁଳି ପାଟିରେ ପୁରେଇକି କରିବେ ଆପଣ ଦେଖିବେ ଆପଣଙ୍କର ମେନ୍ସ ଅସୁବିଧା କ'ଣ ହୁଏ ନା ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ଧରନ୍ତୁ ସେ ହାତଟା କେଉଁଠି ଗୋଟେ ଲଗେଇ ଦେଇଛି ଆପଣଙ୍କ ଇଭିନ୍ ସାଇଡ଼୍ରେ ଲଗେଇ ଦେଇଛି କି କେଉଁଠି ଗୋଟେ କୁମା ଇଏ କରିଛି ତାପରେ ସେ ତାର ଚୁଚିମି ଆରମ୍ଭ ଚୁଚିମି ଚୁଚିମି ବି ଆପଣ ଦେଖୁଥିବେ ବହୁତ ସମୟରେ ସେ ଗୋଟେ ଥମ୍ଟାକୁ ବା ଗୋଟେ ନିର୍ଦ୍ଦିଷ୍ଟ ଆଙ୍ଗୁଳିଟାକୁ ଦେଖିବେ ସେ ଗୋଟେ ରେଡ୍ ପକେଇକିରି ଗୋଟେ ଅଲ୍ସରେସନ୍ ମାନେ ଘା ଭଳିଆ ବି ହେଇଯାଇଥିବ ଘା ଭଳିଆ ହେଇଯାଇଥିବ ଏଇ ଜିନିଷକୁ ଆପଣ ପ୍ରିଭେଣ୍ଟ କରିବା କଥା ଆମେ ବହୁତ ସମୟରେ ଇମ୍ପୋର୍ଟାଣ୍ଟ ଦେଉନୁ ଆସି କହୁ ସାର୍ ଇଏ ସବୁବେଳେ କ'ଣ ହେବ ଗୋଟେ ହ୍ୟାବିଟ୍ସ ହେଇଗଲାଣି କ'ଣ କରାଯିବ ଦେଖନ୍ତୁ ଆଜ୍ଞା ସମାଧାନ ଅଛି ଆପଣ ପ୍ରଥମରୁ ଯେତେବେଳେ ଆରମ୍ଭ ହେଉଛି ଚେଷ୍ଟା କରନ୍ତୁ ଟିକେ ଯେତେବେଳେ ସେ ପୁରେଇକି ରଖୁଛି ଆପଣ ଇନହିବିଟ୍ କରନ୍ତୁ ସେ ରାଗୁଛୁ କାନ୍ଦୁଛି କରୁଛି ତାକୁ ଡାଇଭର୍ଟ କରନ୍ତୁ ଟିକେ ଆଉ ଗୋଟେ ଜିନିଷ ତାକୁ ଧରେଇ ଦିଅନ୍ତୁ ଖେଳନା କି ଗୋଟେ କରନ୍ତୁ ହାଏ ଦେଖରେ କ'ଣରେ ଶୁଣୁ ମାଇଣ୍ଡଟା ଗୋଟେ ଡାଇଭର୍ଟ କରନ୍ତୁ ବା ଦେଖିଲେ ଆପଣଙ୍କ ଦ୍ୱାରା କିଛି ବାଟ ହେଇପାରିନି ଆଉ ଗୋଟେ ହ୍ୟାବିଟ୍ସ ହେଇଗଲାଣି ଆପଣ ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଗୋଟେ ଲିକ୍ୱିଡ୍ ଅଛି ଫେମାଇଟ୍ ଲୋସନ୍ ବୋଲି ଗୋଟେ ଲୋସନ୍ ଅଛି ତ ସେଇଟା ଆପଣ ଡାକ୍ତରମାନଙ୍କୁ ଜଣା ଅଛି ସେଇଟା ବହୁତ ପିତା ତାକୁ କ'ଣ କରିବେ ସେ ଜାଷ୍ଟ ତାର ଯେଉଁ ପର୍ସନ୍ରେ ସେ ବହୁତ ସମୟରେ ପାଟିରେ ପୁରେଇକି ରଖୁଛି ସେଇଠାରେ ଆପଣ ଟିକେ ଲଗେଇଦେବେ ଦେଖିକି ଡ୍ରାଏ କରିଦେବେ ତାପରେ ଦେଖିବେ ସେ ପାଟିରେ ପୁରେ ବହୁତ ପିତା ଲାଗିବ ଧୀରେ ଧୀରେ ଏମିତି ଆପଣ ଯଦି ଦୁଇଥର ତିନିଥର ଦିନକୁ କରିବେ 7 days ପରେ ସେ ଆଉ କେବେ ସେ ଅଭ୍ୟାସଟା ଭାଙ୍ଗିଯିବ ଇଭିନ୍ ଏଇ ଜିନିଷ ଆମର ଆପ୍ଲାଏ ଦେଖିବେ ବହୁତ ବଡ଼ ବଡ଼ ପିଲା ବ୍ରେଷ୍ଟ ମିଲ୍କ କରୁଥାନ୍ତି 5 ବର୍ଷ ପିଲା ହେଇଥିବ ଦେଖେ ମା' କ୍ଷୀର ଖାଉଥିବ ସେ ଜାଣିନଥିବ ଭେରି ଏମ୍ବାରେସିଂ ସିଚୁଏସନ୍ କରୁଥିବ ମା'କୁ ଯେତେବେଳେ ଯୁଆଡ଼େ ଗଲେ କରୁଥିବ ସେଇ କେସ୍ରେ ମଧ୍ୟ ଆମେ ଆମ ପାଖରେ ସଲ୍ୟୁସନ୍ ଅଛି ସେମ୍ ଲିକ୍ୱିଡ୍ଟା ମଧ୍ୟ ଆମେ ଯଦି ବ୍ରେଷ୍ଟରେ ଆମେ ତାର ସକିଂ ପାର୍ଟରେ ନିପଲ୍ସରେ ବା ଏରିଓଲାରେ ଆମେ ଲଗେଇବୁ ତାହେଲେ ବି ଆପଣ ଦେଖିବେ ଜାଣିବନି ସେପଟେ ବହୁତ ପିତା ଧୀରେ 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 ଅଭ୍ୟାସଟା ହେଇଯିବ ଦେଖନ୍ତୁ ସବୁ ପ୍ରୋବ୍ଲେମ୍ ପାଇଁ ସଲ୍ୟୁସନ୍ ଅଛି ସବୁଠୁ ବଡ଼ କଥା ଆପଣମାନେ ଆଗେ ଭାବିବାର ଅଛି ଯେ ସେଇଟା ଗୋଟେ ପ୍ରୋବ୍ଲେମ୍ ବୋଲି ବୁଝିପାରୁଛନ୍ତି ଏବଂ ନିଜେ ତାକୁ ଟିକେ ସଲ୍ଭ ନ କରି ଏକ୍ସପର୍ଟିଜ୍ ଲୋକ ପାଖରୁ ଓପିନିଅନ୍ ନିଅନ୍ତୁ ଆଇଡ଼ିଆଜ୍ ନିଅନ୍ତୁ ତାର ସଲ୍ୟୁସନ୍ କରନ୍ତୁ ହେଲା।